ପରବର୍ତ୍ତୀ ରାଶି ଆଲୋଚନା କରିବା। ମୀନ ରାଶି ଉପରେ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆପଣ ଚିନ୍ତିତ ରହିବେ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ମଧ୍ୟ ପାଇବେ। ଜୀବନରେ କିଛି ଭାଗ୍ୟ ପରିବର୍ତ୍ତନର ମଧ୍ୟ ଅବସର ରହିବ। ଧର୍ମ ମାର୍ଗରେ ଚାଲିବେ ଏବଂ କରିଥିବା କିଛି ଭୁଲକୁ ପରିବର୍ତ୍ତନ କରିବେ ଏବଂ ପିତାମାତାଙ୍କ ଆଶୀର୍ବାଦ ମଧ୍ୟ ସମ୍ପୂର୍ଣ୍ଣ ପ୍ରାପ୍ତ କରିବେ। ଚାକିରି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ରହିବ ଏବଂ ଚିନ୍ତା ମଧ୍ୟ ବଢ଼ିବ। ଚାକିରିରେ ଗୁପ୍ତ ଶତ୍ରୁ ରହୁଛନ୍ତି ଏବଂ ବଡ଼ ଧରଣର ସଫଳତା ମଧ୍ୟ କରିବେ ଏବଂ କିଛି ସମସ୍ୟାର ମଧ୍ୟ ସାମ୍ନା କରିବେ। ପ୍ରତ୍ୟେକ ପରିସ୍ଥିତି ଏବଂ ପ୍ରତ୍ୟେକ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ପାଠ ପଢ଼ୁଥିବା ପିଲାମାନେ ପ୍ରତିଯୋଗିତା ପାଇଁ ଚେଷ୍ଟା କରୁଥିବା ପିଲାମାନେ ସଂଘର୍ଷ କରି ସଫଳ ହେବେ ଏବଂ ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ମଧ୍ୟ ଚିନ୍ତା ବଢ଼ିବ ଏବଂ ଆର୍ଥିକ କ୍ଷତି ସହିବେ। ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ ଏବଂ କଳା କ୍ଷେତ୍ରରେ ଉନ୍ନତି କରିବେ। କଳା କ୍ଷେତ୍ରରେ ସଂଘର୍ଷ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ ଏବଂ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ କିନ୍ତୁ ସେଥିରୁ ଅଳ୍ପକେ ମଧ୍ୟ ବର୍ତ୍ତିବେ ଏବଂ କିଛି ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ମନ ଭିତରେ ଦ୍ୱନ୍ଦ୍ୱ କାରଣରୁ କୌଣସି ପରିସ୍ଥିତିର ନିର୍ଣ୍ଣୟ ନ ନେଇ କ୍ଷତି ସହିବେ ଏବଂ କିଛି ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ସମ୍ଭାବନା ଅଧିକ ରହୁଛି। ବନ୍ଧୁ ସମ୍ପର୍କ ବଢ଼ିବ। ବିଶ୍ୱସ୍ତ ଲୋକଙ୍କଠାରୁ ଶତ୍ରୁତା ଲକ୍ଷ୍ୟ କରିବେ ଆପଣ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବ। ସମ୍ପତ୍ତି କ୍ରୟ ବିକ୍ରୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳ ହୋଇପାରିବେ। ଅନ୍ୟକୁ ଅଳ୍ପ ଆକାରରେ ଋଣ ଦେଇପାରିବେ। ଜୀବନସାଥୀଙ୍କ ସ୍ୱଭାବକୁ ନେଇକି ଚିନ୍ତିତ ରହିବେ। ପ୍ରତିକାର କରନ୍ତୁ। ଏ ସପ୍ତାହରେ ଓଂ ନମୋ ନାରାୟଣାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଶୁଭ ସଂଖ୍ୟା 8।